କୋଉଠି ଫାଇଭ୍ ଟି ଥିଲା? ଫାଇଭ୍ ଟି ତ ଥାଏ ନାହିଁ, ଫାଇଭ୍ ଟି କେବଳ ଗୋଟେ କଣ୍ଟ୍ରୋଲ କରିବାର ନାଁଟା ଗୋଟେ ଫାଇଭ୍ ଟି ଥିଲା, ନା ଡିପାର୍ଟମେଣ୍ଟ ଥିଲା, ନା ମନ୍ତ୍ରୀ ଥିଲେ, ନା ସରକାରର ମୋହର ଥିଲା। ଫାଇଭ୍ ଟି ନାଁରେ ଗୋଟେ ଭୟ ଏବଂ ଆତଙ୍କ କରିବାର ଗୋଟେ ଫାଇଭ୍ ଟି ଥିଲା। ସରକାରୀ ଅଧିକାରୀମାନଙ୍କୁ କଣ୍ଟ୍ରୋଲ କରିବା, ରାଜନୀତିକୁ କଣ୍ଟ୍ରୋଲ କରିବା, ଫାଇଭ୍ ଟି ଜରିଆରେ ଶହ ଶହ କୋଟି ଟଙ୍କା ବିଭିନ୍ନ ଡିପାର୍ଟମେଣ୍ଟରୁ ସଂଗ୍ରହ କରିବା ଦଲେଇବା ପାଇଁ, ସେଇଟା ବି ଫାଇଭ୍ ଟି ଥିଲା। ଏବଂ ଫାଇଭ୍ ଟିର କୌଣସି ଆବଶ୍ୟକତା ଭାରତୀୟ ଜନତା ପାର୍ଟି ପାଇଁ ନାହିଁ। ଭାରତୀୟ ଜନତା ପାର୍ଟିର ପ୍ରଥମରୁ ସରକାର ଗଠନ ହେବା ପରେ ଆମେ ତ ସଂକଳ୍ପ ନେଇଛୁ, ଆପଣ ଦେଖିବେ କେତେ ସ୍ୱଚ୍ଛ ଶାସନ ଚାଲିବ, କେତେ ନିର୍ମଳ ଶାସନ ଚାଲିବ। ଯେଉଁମାନେ ପିସି କାରବାରରେ ଅତୀତରେ ସମ୍ପୃକ୍ତ ଥିଲେ, ସେ ଆର୍ଡି ଡିପାର୍ଟମେଣ୍ଟ ହେଉ, ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ହେଉ, ଲୁଟ୍ର ଶିକାର କରୁଥିଲେ ଖଣି ଖାଦାନରୁ, ସେମାନେ ତ ସତର୍କ ହୋଇଯିବା କଥା। ଏବେଠୁ ସରକାର ବଦଳିଲା, ଭାରତୀୟ ଜନତା ପାର୍ଟିର ସରକାର ହେଲା, ନୂଆ ସରକାର ଶାସନ ଆରମ୍ଭ କଲା। ଯେଉଁ କ୍ରୀତଦାସ ପ୍ରଥାର ଶାସନ ଥିଲା ତାର ଅନ୍ତିମ ତାର ସମାପ୍ତ ହୋଇଯାଇଛି। ଏବେ ନୂଆ ସରକାର ହେବ, ଓଡ଼ିଶା ଲୋକଙ୍କର ଆଶୀର୍ବାଦରେ, ଓଡ଼ିଶା ଲୋକଙ୍କର ଭରସା ବିଶ୍ୱାସରେ, ସବ୍କା ସାଥ ସବ୍କା ବିକାଶର ସହ ଭାରତୀୟ ଜନତା ପାର୍ଟିର ସରକାର କାମ କରିବ। ଦେଖନ୍ତୁ, ମନ୍ତ୍ରିମଣ୍ଡଳ ତ ନିଷ୍ପତ୍ତି ନେବେ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, କିନ୍ତୁ ମୁଁ ଯାହା ଆପଣଙ୍କୁ କହିବାକୁ ଚାହୁଁଛି, ଫାଇଭ୍ ଟି କେଉଁଠି ଥିଲା? ଫାଇଭ୍ ଟି ନାଁରେ ଗୋଟେ ଧମକ ଚମକ ଦିଆ ହେଉଥିଲା, ଫାଇଭ୍ ଟି ଗୋଟେ ଆତଙ୍କର ଶବ୍ଦ ଥିଲା, ଫାଇଭ୍ ଟି ଜରିଆରେ ପାଣ୍ଠି ସଂଗ୍ରହ ହେଉଥିଲା, ଫାଇଭ୍ ଟି ଜରିଆରେ ଶୋଷଣ ହେଉଥିଲା। ଭାରତୀୟ ଜନତା ପାର୍ଟି ପାଇଁ କୌଣସି ଫାଇଭ୍ ଟି ଆବଶ୍ୟକ ନାହିଁ, ଲୋକଙ୍କର କାମ କରିବ ଭାରତୀୟ ଜନତା ପାର୍ଟିର ସରକାର, ଏବଂ ଲୋକଙ୍କ କାମ କରିବା ପାଇଁ ସରକାର ତ ବସିଛି, ଲୋକେ ତ ଆଶୀର୍ବାଦ ଦେଇଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ଲୋକଙ୍କ ସେବା କରିବା ପାଇଁ ସଂକଳ୍ପ ନେଇଛି। ସ୍କୁଲ କଲେଜ ଥାନା ବିଭିନ୍ନ କାର୍ଯ୍ୟାଳୟରେ ଫାଇଭ୍ ଟି ମୋ ସରକାର ଲୋଗୋ ଲାଗୁଥିଲା, ତାକୁ କ'ଣ ହଟାଯିବ? ଦେଖନ୍ତୁ, ସେ ଡିପାର୍ଟମେଣ୍ଟ ତ ଆପଣଙ୍କର ଫାଇଭ୍ ଟି ଲୋଗୋ କାହିଁକି ଲାଗିବ? ହୋମ୍ ଡିପାର୍ଟମେଣ୍ଟର କଥା ତ ପୋଲିସର କଥା ସେ ବୁଝିବ, ଯେଉଁ ଯେଉଁ ଡିପାର୍ଟମେଣ୍ଟ ତ ତାଙ୍କର ମନ୍ତ୍ରୀ ଅଛନ୍ତି, ତାଙ୍କ ସେକ୍ରେଟେରୀ ଅଛନ୍ତି, ଆଉ ଗୋଟେ ପାୱାରଫୁଲ୍ ଲୋକ କାହିଁକି ବସିବ ସେଠି? ଯେ ସବୁ ଡିପାର୍ଟମେଣ୍ଟକୁ କଣ୍ଟ୍ରୋଲ କରିବା ମୁଖ୍ୟମନ୍ତ୍ରୀ ଉପରେ କାହିଁକି ରହିବ? ସେ ମନ୍ତ୍ରୀ ନାହିଁ କି? ସେ ମନ୍ତ୍ରୀ ତ ପାୱାରଫୁଲ୍, ସେ ଡିପାର୍ଟମେଣ୍ଟର ସେ ସେକ୍ରେଟେରୀ ତ ଅଛନ୍ତି, ସେ ଡିପାର୍ଟମେଣ୍ଟର କୌଣସି ପ୍ରକାର ଫାଇଭ୍ ଟି ଦରକାର ନାହିଁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସରକାର ଯେଉଁ ଢଙ୍ଗରେ ଚାଲିବା କଥା, ଓଡ଼ିଶାରେ ସେଭଳି ସରକାର ଚାଲିବ। ଦେଖନ୍ତୁ, ଆଜି ତ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ମୁଁ ବି ସକାଳେ ଦୁଇ ଘଣ୍ଟା ଥିଲି ତାଙ୍କ ପାଖରେ, ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି, ଭେଟିକି ଯାଉଛନ୍ତି ଏବଂ ଲୋକ ଖୁସି ହୋଇକି ଯାଉଛନ୍ତି। ସମୟ ଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପାଦ ମାଡ଼ିବାର ଓଡ଼ିଶାର ଲୋକଙ୍କ ପାଇଁ ସମ୍ଭବ ନଥିଲା, କିନ୍ତୁ ଆଜି ଲୋକେ ଖୁସି ଅଛନ୍ତି, ହଜାର ହଜାର ସଂଖ୍ୟାରେ ଲେଖି ଆଜି ତ ମୋତେ ଲାଗୁଛି 4000 ଖଣ୍ଡେ ଲୋକେ ଭେଟିଥିବେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କଠୁ ଫୁଲତୋଡ଼ା ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସମସ୍ତଙ୍କୁ ଆଦର କରିଛନ୍ତି, ଲୋକଙ୍କୁ ଖୁସି ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇପାରୁଛନ୍ତି। ଗୋଟେ ମୁଖ୍ୟ 20 ବର୍ଷ ଭିତରେ ଯାହା ସମ୍ଭବ ନଥିଲା, 24 ବର୍ଷ ଭିତରେ ଆଜି ଜଣେ ମୁଖ୍ୟମନ୍ତ୍ରୀ ହୃଦୟ ଖୋଲା କରିକି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।